ଗୁଗଲ କୁ ଟକ୍କର ଦେବାକୁ କଣ ହଜାର ହଜାର ଇଞ୍ଜିନିୟର ଲାଗନ୍ତି? ଚୀନ କହୁଛି ନା, ଭାରତ ଏଥିରୁ କିଛି ଶିଖିବ କି? ଏଆଇ ଦୁନିଆରେ ହଲଚଲ। ଚୀନର ଏକ ନୂଆ ଷ୍ଟାର୍ଟଅପ୍ ଡିପ୍ସିକ୍ ସିଧା ସଡ଼କ ଗୁଗଲକୁ ଚ୍ୟାଲେଞ୍ଜ କରୁଛି। ଆଉ ଜାଣନ୍ତି ଏହି କାମ କିଏ କରିଛି? ମାତ୍ର 160 ଜଣ ଇଞ୍ଜିନିୟର। ଏଇଟା ପୁରା ଗେମ୍ ବଦଳେଇ ଦେଉଛି। ଗୁଗଲ ଆଉ ଓପେନ୍ ଏଆଇର ହଜାର ହଜାର ଇଞ୍ଜିନିୟରଙ୍କ ଆଗରେ ଡିପ୍ସିକ୍ର ଟିମ୍ କେତେ ଛୋଟ ଦେଖନ୍ତୁ। ତେବେ ଡିପ୍ସିକ୍ର ଲକ୍ଷ୍ୟ ସିଧାସଳଖ, କେବଳ ପଇସାରେ ନୁହେଁ, ବୁଦ୍ଧିରେ ଆମେରିକୀୟ ଏଆଇକୁ ମାତ୍ ଦେବା। ତାହେଲେ ସେମାନଙ୍କର ସିକ୍ରେଟ୍ କ'ଣ? ଖାଲି ପାୱାର ନୁହେଁ, ବରଂ ସ୍ମାର୍ଟ ଆଉ କମ୍ ଖର୍ଚ୍ଚରେ କାମ କରିବା। ଆଉ ସେମାନଙ୍କର ଦାବି? ଦୈନନ୍ଦିନ କାମ ପାଇଁ GPT-5 ଭଳି ପରଫର୍ମାନ୍ସ। ଏହା ଏକ ସିଧା ଚ୍ୟାଲେଞ୍ଜ। ଏହା ତ ପୁରା ଖେଳର ନିୟମ ବଦଳାଇ ଦେଲା। ତାହେଲେ ଭାରତ ପାଇଁ ଏହାର ମାନେ କ'ଣ? କିନ୍ତୁ ସତ କଡ଼ା ଲାଗେ, ଆମେରିକା ଓ ଚୀନର ବାର୍ଷିକ ଖର୍ଚ୍ଚ ତୁଳନାରେ ଭାରତର 5 ବର୍ଷର ବଜେଟ୍ କିଛି ବି ନୁହେଁ। ପେଟେଣ୍ଟ ହେଉ କି ଗବେଷଣା ଖର୍ଚ୍ଚ, ସବୁଥିରେ ଆମେ ବହୁତ ପଛରେ। ଏହି ସଂଖ୍ୟାଗୁଡ଼ିକ ହିଁ ସବୁ କହୁଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଫରକ ସତ୍ତ୍ୱେ ଭାରତ ଲଢ଼ିବ କେମିତି? ହଁ, ଏହାର ଏକ ଉପାୟ ଅଛି। ଆଉ ଭାରତର ଜବାବ ହେଉଛି 10,372 କୋଟିର ଇଣ୍ଡିଆ ଏଆଇ ମିଶନ, ଏକ ନୂଆ ଆରମ୍ଭ। କିନ୍ତୁ ଏହି ବଜେଟ୍ କ'ଣ ସତରେ ଯଥେଷ୍ଟ? ଡିପ୍ସିକ୍ ମଡେଲର ଖର୍ଚ୍ଚ ଦେଖିଲେ ସତଟା ସାମ୍ନାକୁ ଆସିଯାଏ। ମାନେ ଏହି ବଜେଟ୍ରେ ବୋଧହୁଏ ଗୋଟିଏ କିମ୍ବା 2ଟି ମଡେଲ ହିଁ ହୋଇପାରିବ। ଭୁଲ କରିବାର କୌଣସି ସୁଯୋଗ ହିଁ ନାହିଁ। ହେଲେ ଆଶାର କଥା ହେଉଛି, କୃତ୍ରିମ ଓ ସର୍ବମ୍ ଏଆଇ ଭଳି ଆମ ଦେଶୀ କମ୍ପାନୀମାନେ ବି ଏହି ଦୌଡ଼ରେ ସାମିଲ ହେଲେଣି। କିନ୍ତୁ ରାସ୍ତା ଏତେ ସହଜ ନୁହେଁ। କେବଳ ଟଙ୍କା ନୁହେଁ, ଆହୁରି ବଡ଼ ଚ୍ୟାଲେଞ୍ଜ ଆଗରେ ଅଛି। ସବୁଠୁ ବଡ଼ ସମସ୍ୟା ହେଲା ଟାଲେଣ୍ଟ। ଏଠି ପ୍ରତି 10ଟି ଏଆଇ ଚାକିରି ପାଇଁ ମାତ୍ର ଜଣେ କୁଶଳୀ ଇଞ୍ଜିନିୟର ମିଳୁଛନ୍ତି। ଆଉ ଏହାର କାରଣ? ଗବେଷଣାରେ ଆମର ନିବେଶ, ଯାହା ବିଶ୍ୱର ବଡ଼ ଦେଶମାନଙ୍କ ତୁଳନାରେ କିଛି ବି ନୁହେଁ। ହେଲେ ଡିପ୍ସିକ୍ର ସଫଳତା ଏକ ନୂଆ ରାସ୍ତା ଦେଖାଉଛି। କେବଳ ଟଙ୍କା ନୁହେଁ, ବୁଦ୍ଧି ଖଟାଇ ଜିତିବାର ରାସ୍ତା। ତେବେ ଆଗକୁ କ'ଣ କରିବାକୁ ହେବ? ଦକ୍ଷତା ଉପରେ ଫୋକସ୍, ଟାଲେଣ୍ଟକୁ ଏକାଠି କରିବା ଆଉ ନିଜ ଶକ୍ତିକୁ ଚିହ୍ନିବା। ଡିପ୍ସିକ୍ ଏକ ବ୍ଲୁପ୍ରିଣ୍ଟ ଦେଇଛି। ପ୍ରଶ୍ନ ହେଉଛି, କ'ଣ ଭାରତ ନିଜର ଡିପ୍ସିକ୍ ତିଆରି କରିପାରିବ?